ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ ମାଟିର ଘର କଳସୀଟେ ବନେଇଛି, କଲରିଂ କରୁଛି। ଆଜି ଏହି ସୁନ୍ଦର ମାଟିର ଘଡ଼ାଟି ଓଡ଼ିଶାର ପ୍ରାଚୀନ କାଳରୁ। ଏହି ଘଡ଼ା କେବଳ ପାଣି ରଖିବା ପାଇଁ ନୁହେଁ, ଆପଣମାନେ ଜାଣିଥିବେ, ଏହାକୁ ବି ପୂଜା, ପର୍ବପର୍ବାଣୀ ଓ ବିବାହରେ ବି ଅଳଙ୍କାର ଭାବେ ଆମେ ବ୍ୟବହାର କରିଥାଏ, ହେ ନା? ଆଉ ଉପରେ ମୁଁ ଦେଇଛି ହଳଦିଆ କଲରର ଆଉ ତଳେ ଦେଇଛି ଲାଲି କଲରର। ଆପଣମାନେ ଜାଣିଥିବେ, ଆମ ସଂସ୍କୃତିର ହଳଦିଆ ରଙ୍ଗ ଶୁଭ ଓ ସମୃଦ୍ଧିର ପ୍ରତୀକ ଆଉ ଲାଲ ରଙ୍ଗଟି ମଙ୍ଗଳ ଓ ଶକ୍ତିର ପ୍ରତୀକ ବି। ଏ ହାତରେ କାରିଗରୀ କରିଥିବା ଏଇ ଡିଜାଇନଟି ଆମ ଓଡ଼ିଶାର କଳା ଓ ସଂସ୍କୃତି ଏକ ଅଭିନ୍ନ ଅଂଶ। ତେଣୁ ଏଇ ଘଡ଼ା କେବଳ ମାଟିର ପାତ୍ର ବି ନୁହେଁ, ଏହା ହେଉଛି ଆମ ପରମ୍ପରା ଓ ଆସ୍ଥା ଓ ଆତ୍ମାର ବି ପ୍ରତୀକ ଅଟେ। ଏହି ମାଟିଆଟି କେବଳ ପୂଜା ପୂଜା ବ୍ୟବହାର କରିବେ ଏହା ମାନେ ନାହିଁ। ଏହା ମାଠିଆଟି ଆପଣ ଘର ସଜାସଜିରେ ବି ଆପଣ ବ୍ୟବହାର କରିପାରିବେ। ବହୁତ ସୁନ୍ଦର ଲାଗିବ। ଛୋଟ ମାଠିଆ, ବଡ଼ ମାଠିଆ, ଆପଣ ଆପଣଙ୍କ ହିସାବରେ କଲରିଂ କରିକି, ଆପଣ ଆପଣଙ୍କ ହିସାବରେ ଯେତେ ପ୍ରକାର କଲରିଂ କରିକି, ଚିତ୍ର, ନୂଆ ନୂଆ ଚିତ୍ର ବନେଇକି, ଆପଣ ଆପଣଙ୍କ ହିସାବରେ ଯେତେ ଯାହାକୁ ସୁନ୍ଦର ଚିତ୍ର ଆସୁଛି, ଆପଣ ଆପଣଙ୍କ ହିସାବରେ ବନେଇକି ଆପଣ ଏଇ ମାଠିଆଟି କରିପାରିବେ। ମୋତେ ଏଇ ସିମ୍ପଲ୍ ଡିଜାଇନଟି ଆସିଥିଲା, ତ ମୁଁ ଭାବିଲି ଏଇ ସିମ୍ପଲ୍ ଡିଜାଇନଟି ମାଠିଆଟାକୁ ଭଲ ଲାଗିବ, ତ ଏଇ ସିମ୍ପଲ୍ ଡିଜାଇନଟି ମୁଁ ବନେଇଥିଲି। ତ ଦେଖନ୍ତୁ, ଫାଇନାଲି ଲୁକ୍ ମୋର, ମୋ ମାଠିଆଟା କମ୍ପ୍ଲିଟ୍ ହେଇଯାଇଛି। ଯେତିକି କଲରିଂ କରିବାର ଥିଲା ମୁଁ କରିଦେଇଛି। ତିନି ଚାରିଟା କଲର୍ ମାତ୍ର ୟୁଜ୍ କରିଛି। ଯେତିକି ବି ମୋତେ ଆସୁଥିଲା, ମୁଁ ସେ ମାଠିଆଟି କମ୍ପ୍ଲିଟ୍ କରିଦେଇଛି। ତ ଭିଡ଼ିଓକୁ ଭଲ ଲାଗିଥିଲେ ତ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି ଚିପିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ ବି କରିବେ। ଚାଲ, thank you.